ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ଅଲାରନାଥ। ସାଙ୍ଗମାନେ, ଆଜି ହେଉଛି ବୁଧବାର। ବୁଧବାର ତ ଛାଡ଼, ଆଜି ଆମିଷ ବାର। କିଏ ଆମିଷ ଖାଇବ, କ'ଣ କରିବ, ଅଲଗା କଥା। କିଏ ମାଛ ଖାଇବ, ଶୁଖୁଆ ଖାଇବ, ଚିକେନ୍ ଖାଇବ, ସେ କଥା ଛାଡ଼। କିନ୍ତୁ ଆଜି କାଲି ରାତିରେ ଗୋଟେ ପିଉସୀ ତାର ତାଳ ଦୁଇଟାକୁ ଧରିକି ଆଣିକି ଏଇଆକୁ ବରା କରିଦେନି। ଆରେ, ମୋତେ ତ ଖୋଲି ଆସୁନି କି କାଢ଼ି ଆସୁନି। ତାଳ ଦୁଇଟା ଧରିକି କହୁଛି ବରା କରିଦେ। ଆଜି ପୁଣି ସେ ବେଙ୍ଗଲୋର ପଳେଇବ 2ଟା ବେଳକୁ। କ'ଣ କରିବି? ସକାଳ ହେଲା ଯେମିତି ମନ ବୁଝିଲାନି। ମୁଁ କ'ଣ କରିବି? ରାତି ପାଇଲା, ସକାଳ ହେଲା, ମନ ବୁଝିଲାନି। ତାଳ ବି ଖରାପ ହେଇଯାଉଛି। ବାଧ୍ୟ ହେଇକି କ'ଣ କରିବି? ଏ ତାଳ ଏମିତି ଏମିତି ଚକଟି ଚକଟି ପାଣିରେ ପକେଇକି, ତା ମଞ୍ଜ ସବୁ ଖୋଲିକି, ତାର ସେଇ ତା ଉପର ଟୋପି ଖୋଲି, ତା ଚୋପା ଖୋଲି, ତା ମଞ୍ଜକୁ ସବୁ ଏଇ କରେଇରେ ପାଣି ଦେଇକି ଚକଟି ଚକଟି ସବୁ କାଢ଼ିଛି। ତା ମଣ୍ଡ କାଢ଼ିଛି, ତା ମଣ୍ଡକୁ ସବୁ ଖୋଲିଛି, ଖୋଲିକି ରଖିଛି। ଆଉ ଏଇ ଚାଉଳ ବତୁରେଇକି ଛାଣି ଦେଇଛି। ଆଉ ଟିକେ ଉଠିକି, ଘର କାମ ସାରିକି, ଠାକୁର ପୂଜା ସାରିକି, କାମ ସବୁ ସାରିକି, କାଢ଼ା ଟିକେ ପିଇକି ଏଇ ବସିଛି ତାଳ ପାଖରେ। କିସ ଟୁଙ୍ଗା ଆଳୁ ତାଳ ଆଳ, ମୋତେ ବିରକ୍ତ ଲାଗୁଛି। ଗୋଟେ କାଲି ରାତିରେ ଆସି ଖାଇବ ବୋଲି କହିଦେଇକି, ଆଶା କରିକି ପୁଣି ପଳେଇବ ବେଙ୍ଗଲୁରୁ। ତ ଇଚ୍ଛା ହେବ ନା? ଗୋଟେ ତାଳଟେ ଆଣିଥିଲା, ଦେଇଛି, ବେଙ୍ଗଲୁରୁ ପଳେଇବ। ଆଜିକାଲି କଥା ତ ଜାଣିଥିବେ ସାଙ୍ଗମାନେ, ଆଜି ଗଲେ କାଲିକି ମାନେ ଆଜି କଥା କ'ଣ, ଗୋଟେ 10 ମିନିଟ୍ର କଥା ବି ଆଉ କହିହେବନି ମଣିଷ ଜୀବନ କଥା। ସେଥିପାଇଁ ମନ ବୁଝିଲାନି। ସକାଳୁ ସକାଳୁ ମାନେ କ'ଣ କରିବି? କାଲି ବରା ଖାଇବ ବୋଲି କହିଲା, ଆଜି 2ଟା ବେଳକୁ ବେଙ୍ଗଲୁରୁ ପଳେଇବ। କ'ଣ କରିମି? ଯାଉଛି ନହେଲେ ତାଳ ଦୁଇଟାକୁ ତ ମୋତେ ଖୋଲି ଆସେନି ପନିକିରେ। ତାକୁ ସେଇ ତା ମଞ୍ଜୁକୁ ପାଣିରେ, ଏଇ ପାଣିରେ, କରେଇରେ ପାଣି ଦେଇକି ଚକଟି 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 କରିଛି। ଚକଟି ଚକଟି ଏତିକି ମଣ୍ଡ କାଢ଼ିଛି। ଗୋଟେ ଘଣ୍ଟା ହେଲାଣି ଚକଡ଼ୁଛି। ମୁଁ କହିଲି, କଷ୍ଟ ତ ମୋତେ ବହୁତ ହେଲାଣି। ମୁଁ କହିଲି, ଟିକେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେଲେ କଷ୍ଟଟା ଟିକେ ସୁଧୁରିଯିବ, ସେଥିପାଇଁ କରିଛି। ଆହୁରି କି ତାଳ ଆଣିକି ଦେଲା ମଣିଷ, ମୋତେ ଭାରି ବିରକ୍ତ ଲାଗୁଛି। କେତେ ଚକଡ଼ି ମକଡ଼ି କରିବି? ବରଂ ରୋଷେଇ କରିଦେବୁ, ପାଞ୍ଚ ପ୍ରକାର ତରକାରୀ, ଭାତ କରିଦେବୁ, ବାଧିବନି। ଏଇ ଯେଉଁ ଧନ୍ଦା ଆଉ କରି ହେଉଛି ନା? ତାପରେ ଆମେ ଖୋଲି ଆସେନି। ଆମ ବୋଉ, ଆମ ଜେଜେମା ମାନେ ତାଳ ପନିକିରେ କେତେ ସୁନ୍ଦର ଖୋଲି ଦିଅନ୍ତି। ଏବେ ତାର କ'ଣ, ମୋତେ ତ ଖୋଲି ଆସୁନି। କ'ଣ କରିମି? ମୁଁ ତ ସେଇ 16, 15, 16, ହଁ, 16 ବର୍ଷ କତରୁ ଯାତ୍ରା ପାର୍ଟି ଗନି। କେଉଁଠି ତାଳ ନା ବାଳ ନା କ'ଣ ଜାଣିଛି ଯେ? କିଛି ଜାଣିନି। ପିଠାପଣା ବି ସେମିତି ଏତେ ମୁଁ ଜାଣେନି, ସତ କଥା କହିବାକୁ ଗଲେ। ଆଉ ଖାଲି କହିଲେ କ'ଣ ହେବ? ଏମିତି ଏମିତି ଖୋଲି ଖୋଲି, ଏମିତି ଏମିତି ଖୋଲି ଖୋଲି, ତାର ଯେଉଁ ତା ଯେଉଁ ଚୂଳ ଗୁଡ଼ାକ, ସେଇଟାକୁ ଆମର ପାରୁ କହୁ। ତାର ଯେଉଁ ପାରୁ, ଆମେ ଏଇଟାକୁ ପାରୁ କହୁ। କିନ୍ତୁ କେଉଁଠି କେଉଁଠି ବି କହିବେ ତାର ଚୂଳ, କେଉଁଠି କେଉଁଠି କହିବେ କ'ଣ ତା ରୁମ କହିବେ ନା? ନା, ସେଇଟା କହିବେନି ବୋଧେ, କହନ୍ତି ସେଇଟା। ଆଉ ସେଇରା ଖୋଲି ଖୋଲି ସେଥିରେ ବି ଖୋଲି ହେବ ଆଉ ଏଥିରେ ବି ଭଲ ସୁନ୍ଦର ଖୋଲି ହେବ ବୋଲି ମୁଁ ଭାବୁଛି। ବୋଧେ ଏଇଥିରେ ବି ଖୋଲି ହେବ। ଏଇଥିରେ ଖୋଲି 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 ଖୋଲି, ଏଇଥିରେ ଖୋଲି ଖୋଲି ଏମିତି ନେଇକି ବି ମାନେ ବସେଇକି ତମେ ହେଉଛି ଖୋଲି ପାରିବ ପାରୁ। ଏଥିରେ ଏମିତି ବସେଇ ବସେଇ ଏମିତି ପାରୁ ଖୋଲାଯିବ। ଏଥିରେ ବି ଖୋଲି ହେବ। ସେ ଖୋଲିବା ଭିତରେ ବି ତା ପାଣି, ମାନେ ତାର ଯେଉଁ ପାଣିଟା ତାଳର, ସେ ପାଣିଟା ମରିକି ଟିକେ କାଠୁଆ କାଠୁଆ ହେଇଗଲେ, ତା ଦେହର ଚୁନା ଆଉ ନଡ଼ିଆ ଆଉ ପାନ ମଧୁରୀ ପଡ଼ିକି ବରା ହେବ। ଆଉ ହଉ, ବରା ପାଇଁ ମୁଁ ଯୋଗାଯୋଗ କରୁଛି। ପାନ ମଧୁରୀ, ନଡ଼ିଆ ଟିକେ ଆଉ ଖାଇବା ସୋଡ଼ା ଆଉ ହେଉଛି ଲୁଣ ଦେଇକି ତାକୁ ଗୋଳାଯିବ 10 ମିନିଟ୍, ଅଧଘଣ୍ଟେ। କିଏ ବି ରାତିର ଗୋଳେଇକି ବି, ବାସି ତାଳର, ରାତିର ତାଳ ଆଉ ଆମର ଚୁନା, ଚାଉଳ ଚୁନା ଗୋଳେଇ ଦେଇଥିବେ, ସକାଳେ କରିବେ। ଆଉ କିଏ କିଏ ବି ଏଇଥିରେ ବି ମୁଁ ଜାଣିଛି, ଆମ ଘରେ ଏଇ ମଣ୍ଡ ରଖି ଅଟା ଚକଟିକି ରୁଟି କରିବ, କେତେ ଟେଷ୍ଟି ଲାଗିବ ରୁଟି। ରୁଟିଟା ବି ବହୁତ ବଢ଼ିଆ ଲାଗିବ ରୁଟିଟା। ହଁ, ଅଟା ଚକଟିକି ରୁଟି କରିବ, ଭାରି ଟେଷ୍ଟି ଲାଗିବ ରୁଟିଟା। ଆମ ବଡ଼ବାପା, ଆମ ବାପା ମାନେ ସେତେବେଳେ ଅଟା ଚକଟିକି ରୁଟି କରୁଥିବେ। ଏଇ ସମୟରେ ମୁଁ ଆସେ, ହେଉଛି ରିହର୍ସାଲ୍ ହେଉଛି ଯିବାକୁ ହେବ। ପିଠାପଣା କରିକି ନେଇକି ଯାଇ, ଇଟିଲି, ମଣ୍ଡା ସବୁ ବୋଉ କରିକି ଦିଏ। ମୋ ବୋଉ ଥରେ ମଣ୍ଡା କରିକି ଦେଇଥିଲା ଧଉଳିକି, ନେଇକି ଯାଇଥିଲି ରିହର୍ସାଲ୍ର। ଆଉ ତାଳ ବରା ଏମିତି କରାହୁଏ। ଆଉ ସେଇ ବୋଉ ଏ ମଣ୍ଡ କାଢ଼ିଥିବ, ଏଇ ମଣ୍ଡରୁ କିଛି ନେଇକି, କଞ୍ଚା ମଣ୍ଡରୁ ତା ଦେହରେ ଅଟା ଗୋଳେଇକି ତା ଦେହରେ ରୁଟି କରିବ। ସେ ରୁଟି ବଢ଼ିଆ ଲାଗିବ, ଟେଷ୍ଟି ପୁରା। ଯେମିତି ରୁଟି ଫୁଲେ ସେମିତି ହେବ, ବଢ଼ିଆ ଟେଷ୍ଟି ଲାଗିବ ରୁଟିଟା। ଆଉ ଠିକ୍ ଅଛି, ମୁଁ ତ ଏବେ ତାଳଟାକୁ ପୁରା ସିଝେଇବି। ସିଝେଇକି ତା ପାଣି ମାରିବି, ସିଏ ଥଣ୍ଡା ହେବ। ଥଣ୍ଡା ହେଲେ ଚୁନା ଗୋଳେଇକି ତା ସହିତ ତାକୁ କିଛି ସମୟ ରଖିକି ତାପରେ ତେଲରେ ବରା ଛଣାଯିବ। ତମର ତାପରେ ବରା ଛାଣି ପାରିବ, ନହେଲେ ପିଠା କରିପାରିବ, କିଛି ଅସୁବିଧା ନାହିଁ। ସ୍ୱଇଚ୍ଛାରେ ଯାହା ଖାଇବ ସେଇଆ କରିବ। ଆଉ ରହୁଛି ସାଙ୍ଗମାନେ, ପୁଣି ବରା କଲେ ଆମେ ଖାଇବା, ହେଲା। ଆଉ ଆପଣମାନେ କେତେ ଥର ତାଳ ବରା କଲେଣି, ମୋତେ ଟିକେ କହିବେ। ରହୁଛି। ଅନ୍ନପୂର୍ଣ୍ଣା ବ୍ଲଗ୍ ଟିକେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଦେବେ। କରିଦିଅନ୍ତୁ ନା ଟିକେ। ମୁଁ ତ ଏଡ଼ିଟିଂ ଫେଡ଼ିଟିଂ ଏତେ ଜାଣେନି। ଛୁଆମାନଙ୍କୁ କହିଲେ ଛୁଆମାନେ କହିବେ, "ନାଇଁ, ଆମର ସମୟ ନାହିଁ। ଆମେ ତ ଏଡ଼ିଟିଂ କିଏ ମୋବାଇଲ ଧରିକି କରିବୁ? ଆମ ସମୟ ନାହିଁ।" ତେଣୁ କାହାକୁ କହିବି? ପାଟିରେ ଝିଅମାନଙ୍କୁ କହିଲେ, "ଟିକେ ମୋର କରିଦିଅନି ଲୋ।" "ଏ ନା, ଆମେ ଶିଖିନୁ," କହୁଛନ୍ତି। ତାମାନେ ତାଙ୍କୁ ସମୟ ଦେଇତେ ପଡ଼ିବ, ବିରକ୍ତ ଲାଗିବ ବୋଲି। ଏପଟେ କହିବେ ଆମେ ଶିଖିନୁ, ସେପଟେ ମୋବାଇଲରେ ଗପୁଥିବେ, ର୍ୟାଣ୍ଡମ୍ ଚାଟିଂ ଚାଟୁଥିବେ ମୋବାଇଲକି, ର୍ୟାଣ୍ଡମ୍ ଚାଟୁଥିବେ ମୋବାଇଲକି, ପୁରା ଶୋଇ ବସିକି ଚାଟୁଥିବେ। ଖାଇବାକୁ ବି ମାନେ ଯାତ୍ରା ପାଟିର 2ଟା ବେଳକୁ ଖାଇବା ଆସିବ, ସେ ପ୍ରୋବ୍ଲେମ୍ କମ୍ପ୍ଲେନ୍ ନାହିଁ କେତେବେଳେ। ତାଙ୍କର ତ ଗଲା, ଚାଟିଲେ ପେଟ ପୁରିଯିବ ମୋବାଇଲ ଧରିକି। ଆଉ କାହିଁକି କମ୍ପ୍ଲେନ୍ କରିବେ ଭାତ ଆସିନି କାହିଁକି? ମୁଁ କହିଲେ ଆସିବ, ଡାକିବି, "ଲୋ ଖାଇବା ଆସୁନ, ଖାଇବା ଆସୁନ।" କୁହନି ସେ ଟେନସନ୍ ପ୍ରଭୁ, କ'ଣ ଆଉ କହିବି? ଆଉ ପାଟିକି ତ ଯାଇନାହିଁ, ଘରେ ଅଛି। ଆଉ ଇଏ ତ ଇଏ ପ୍ରଫୁଲ୍ଲ ମହଲା ତ ମୋତେ କଣ୍ଡିସନ୍ କରିକି ନେଇଥିଲା। ମୋ ପଇସା ଦୁଇଟାକୁ ଖାଇଲା, ମୋ ପଇସା ଦୁଇଟାକୁ ଖାଇଲା। ଯେମିତି ପଇସା ଖାଇଛି ସେମିତି ଧର୍ମ ସହିବନି ତାକୁ। ମୁଁ ରାତି ଅନିଦ୍ର ଛୁଆ ଘର ଛାଡ଼ିକି ଯାଇଥିଲି। ମୋ ପଇସାକୁ ଖାଇଥିବ ଯଦି, ଉପରବାଲା ବୁଝିବ ତା କଥା। ରହୁଛି, ଜୟ ଜଗନ୍ନାଥ। ପୁଣି ବରା କଲେ ଖାଇବା।